ଦେଖନ୍ତୁ, ନବବାବୁଙ୍କ ଘରେ ଯଦି କେହି ଆତ୍ମହତ୍ୟା, ତାଙ୍କ ରୋଷେଇଆ ଯେଉଁ ଆତ୍ମହତ୍ୟା କଥା ଚର୍ଚ୍ଚା ଏବଂ ପଲିଟିକ୍ସ କରାଯାଉଛି, ମୋର ଅନୁରୋଧ ତାକୁ ରାଜନୀତି କରାନଯାଉ ଏବଂ ତାକୁ ତୁରନ୍ତ ରାଜ୍ୟ ସରକାର, ଯେହେତୁ ସେ ଜଣେ ମନ୍ତ୍ରୀ ଅଛନ୍ତି, ଏଇଟା ଚର୍ଚ୍ଚାକୁ ଆସିଲାଣି, ରାଜ୍ୟ ସରକାର ତାକୁ ନିରପେକ୍ଷ ଭାବରେ ତଦନ୍ତ କରନ୍ତୁ। ପାଣି ପାଣି କ୍ଷୀର କ୍ଷୀର ହେଇଯାଉ। ମୁଁ ଦାବି କରୁଛି ଯେ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କରିଦେଲେ ବେଟର ହେବ, ନିରପେକ୍ଷତା ରହିବ। ଶୁଣନ୍ତୁ, ମୋ ପୁଅ ବି ଆମର ଚାକର ଆମ ଘରେ ଯେଉଁମାନେ କାମ କରୁଛନ୍ତି ତା ଆକାଉଣ୍ଟରୁ ପଇସା ଯାଉଛି। ଜଣଙ୍କ ଝିଅର ଆକାଉଣ୍ଟରୁ ଯାଇଥିଲା, ବାପା କହିଥିବ ତାକୁ ପଠେଇଦିଏ କି ସେ ତାର ଅସୁବିଧା ଥିବ, କ'ଣ ଯାଇଥିବ, ସେଇଟା ବଡ଼ କଥା ନାହିଁ। କଥା ହେଉଛି ଯେ ତାକୁ ତଦନ୍ତ ହେଉଛି ବଡ଼ କଥା, ନିରପେକ୍ଷ ତଦନ୍ତଟା ହେଉଛି ବଡ଼ କଥା। ଆଉ ଆକାଉଣ୍ଟରୁ ପଇସା ଗଲା ନଗଲା, ଆମ ପୁଅକୁ ମୁଁ କହିଦେଉଛି, ଆରେ ବାବୁ ତୋର ଆକାଉଣ୍ଟରେ ପଇସା ଅଛି ବୋଲେ ଏଇଠିକି 2 ଲକ୍ଷ ପଠେଇଦେ, ସେଇଠିକି 5 ଲକ୍ଷ ପଠେଇଦେ।